ଆଜି ମହାଦେବ ବିବାହ କରିଛନ୍ତି। କିପରି ଭାବରେ ଆଜି କୈଳାସପୁର ମନ୍ଦିର ଆଜି ଚେକେ ରେ ଗହଲ
ଗୋଟେ କଥା କହୁଛି କି ମୋର ଦାଦା ଆମର ବୟସରେ ବଡ଼ ଜ୍ଞାନୀ ଲୋକ ବି ଶିକ୍ଷକତା ବି କରୁଛୁ ହେଲେ ବାହାକର ପଛେ ହୁଙ୍କାର ମାରୁଛୁ ଭାଇ ମୁଁ କାଁ କରିବି ସେଟା ଆରେ ବଧ ବିକ୍ରି କରୁଛି ଗାହକିଆ କରୁଛ କହିଲା ବାହାକିଆ ମାରିଥିଲା ଆଜ୍ଞା ଗାହକ ମାନେ ତାଙ୍କର ବତରେ କହୁଥିବେ ବାହା କୁଟାମ ଦଉଥିବା ଏଇ ଯୁଗେ ଯଦି ବାହାକର ପଛେ ଗାହକ ଯଦି ହୁଙ୍କାର ମାରିଲା